102 ଚିତ୍ତୋର ବିଧାନସଭା ପାଇଁ ଆଜି ଉପନିର୍ବାଚନ ଚାଲିଛି। ଶାନ୍ତି ଶୃଙ୍ଖଳାରେ ସକାଳ 7ଟାରେ ମତଦାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜଗତସିଂହପୁର ଜିଲ୍ଲାର 363 ବୁଥରେ ମତଦାନ ପ୍ରକ୍ରିୟା ଚାଲିଛି। ସେଥିମଧ୍ୟରୁ 145 ବୁଥ୍ ଜିତିଛି। ସେଭାବେ ପ୍ରାୟ ସବୁ ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, ଯାହା ଆମେ ଘଟଣାର ସୂଚନା ମିଳିଛି। ଏବଂ ଆମେ ଦେଖୁଛୁ ରହିଛୁ ଜୟଶ୍ରୀ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି ପ୍ରାୟ 175 ଏ ବୁଥ୍ ନମ୍ବର ରହିଛି। ଭୋଟରମାନେ ଲମ୍ବା ଧାଡ଼ିରେ ଉତ୍ସୁକତାର ସହିତ ଆସିଛନ୍ତି ପୁଣି ଏକ ଉପନିର୍ବାଚନକୁ ଫେସ୍ କରିବା ପାଇଁ। ସମସ୍ତେ ହାତରେ ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତେ ଆଧାର କାର୍ଡ଼ ନେଇକି ଆସିଛନ୍ତି ପରିଚୟ ପତ୍ର ମାଧ୍ୟମରେ କିଭଳି ଭାବରେ ଥିଲେ, ଏବଂ ବିଶେଷ କରି କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ ଏଇ ମତଦାନ ପ୍ରକ୍ରିୟା ଚାଲିବ ସେଥିପାଇଁ ପ୍ରଶାସନ ଦ୍ୱାରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସାମାଜିକ ଦୂରତ୍ୱ କେମିତି ମେଣ୍ଟେନ୍ କରାଯାଏ, ସେମାନଙ୍କୁ ଗୋଲେଇ କରାଯାଇଛି, ଡିଷ୍ଟାନ୍ସରେ ସେମାନେ ଠିଆ ଯିବେ। ଏବଂ ତା ସହିତ ଦେଖିବି କ୍ୟାମେରା ପର୍ସନ୍ କିଭଳି ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀମାନେ ନିଶ୍ଚିତ ହୋଇଛନ୍ତି, ସେମାନଙ୍କୁ ଯେଉଁମାନେ ଆସିଛନ୍ତି ମତଦାନ ପ୍ରକ୍ରିୟା ସାମିଲ ହେବା ପାଇଁ, ସେମାନଙ୍କୁ ଗ୍ଲୋଭ୍ସ ପିନ୍ଧାଯାଉଛି, ସାନିଟାଇଜ୍ କରାଯାଉଛି, ମାସ୍କ ପିନ୍ଧାଯାଉଛି ଏବଂ ତା ସହିତ ଥର୍ମାଲ୍ ସ୍କାନିଂ ମଧ୍ୟ କରାଯାଉଛି। ଏ ଯେଉଁ କୋଭିଡ଼ କଟକଣା ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଚାଲୁ ରହିବ ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ କେନ୍ଦ୍ରପଟ ଭିତରକୁ ଯିବା, କିଭଳି ଭାବରେ ଜଣେ ମା ଯାଉଛନ୍ତି ଭୋଟ ଦେବା ପାଇଁ ନିର୍ବାଚନ ପ୍ରକ୍ରିୟା ସାମିଲ କରୁଛନ୍ତି, ନିଜ ମନ ପସନ୍ଦର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ବାଛିବେ ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି, ତା ସହିତ ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ମାନେ ରହିଛନ୍ତି, ମତଦାନ ପ୍ରକ୍ରିୟା ଚାଲିଛି କିଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କିଭଳି ଭାବରେ ମତଦାନ ପ୍ରକ୍ରିୟା ଚାଲିଛି। ଥ୍ୟାଙ୍କ ୟୁ ସାର୍, ବହୁତ ସୁନ୍ଦର ଭାବରେ ଦୁଇଟା ଆଦର୍ଶ ବୁଥ୍ ଏବଂ ସମସ୍ତ କଟକଣା ସୂଚୀ ଏଠାରେ ଆମର ମତଦାନ ପ୍ରକ୍ରିୟା ହେଉଛି। ସାତଟାରେ ଆମର 7:30 ମକ୍ ପୁଲ୍ କାର୍ଯ୍ୟକ୍ରମ ହୋଇଥିଲା, ଆଉ 7ଟା ସୁଦ୍ଧା ଆମର ଆକ୍ଚୁଆଲ୍ ପୁଲ୍ କଲେ ଯାଇଥିଲେ, ତାପରେ ବର୍ତ୍ତମାନ ସୁଦ୍ଧା ବହୁତ ମଧ୍ୟ ଆମର ସୁଧାରି ଚାଲିଛି। ଆଉ ସାମାଜିକ ଦୂରତା ମେଣ୍ଟେନ୍ ଏବଂ ସବୁଠାରୁ ବଡ଼ ଆଚରଣ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ସାନିଟାଇଜ୍ ପିନ୍ଧିବା ଏବଂ ସମସ୍ତଙ୍କ ମାସ୍କ ବାଧ୍ୟତାମୂଳକ ହୋଇଛି। ଏହା ମଧ୍ୟ ଯେହେତୁ ଆଦର୍ଶ ପ୍ରତ୍ୟେକ ଲୋକ ସେମାନଙ୍କ ପାଇଁ ମାସ୍କ ଆଉ ବାଧ୍ୟତାମୂଳକ ପରିଚୟ ପତ୍ର ଦେଖିବା ଅନିବାର୍ଯ୍ୟ। ସମସ୍ତ କାର୍ଯ୍ୟକ୍ରମ ପାଇଁ ଶାନ୍ତି ଶୃଙ୍ଖଳା ଦେଖାଯାଇଛି, ଆଉ ଆମ ତରଫରୁ ଆପଣମାନେ ସମୟ ଦେଇ ଆମକୁ କରୁଥିବାରୁ ଭୋଟରମାନେ ଆସୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସାନିଟାଇଜ୍ କରାଯିବ, ମାସ୍କ ଦିଆଯିବ, ଯେଉଁ ବିଭିନ୍ନ ପୋଲିଂ ଅଫିସର ରହିଛନ୍ତି କିଭଳି ଭାବରେ ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ। ଆଖପାଖରେ ଜଣେ ରହିଛନ୍ତି ଭାଇ, ଏଇକି ଆସୁଛନ୍ତି ଆଜି ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ, କେତେ ଉତ୍ସୁକତା ସହିତ ଆସୁଛନ୍ତି। ଆଉ ଖୁସି ଲାଗୁଛି, ଭଲ ଲାଗୁଛି, ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିଛନ୍ତି। ଆଜିର ଯେଉଁ ଭୋଟଦାନ ପ୍ରକ୍ରିୟାରେ ଭୋଟ ଆଜି ଆସିଛନ୍ତି ଭୋଟ ଦେବା ଏକ ଉପନିର୍ବାଚନରେ କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ଭୋଟ ଦେବାକୁ, କ'ଣ କହିବେ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଯାହା ଆମକୁ କହୁଛ ସମସ୍ତେ ଭିତରେ ଖୁସିର ମାହୋଲ, ପୁଣି ଏକ ଉପନିର୍ବାଚନକୁ ଆସିଛନ୍ତି ଏବଂ ସେମାନେ ମଧ୍ୟ ଆସିଛନ୍ତି। ଖୁସି ଲାଗୁଛି କରୋନା କଟକଣା ସମୟରେ ଅଙ୍ଗନବାଡ଼ି କର୍ମୀ କୋଭିଡ଼ କଟକଣାକୁ ଗାଇଡ଼ଲାଇନ୍ କିଭଳି ଭାବରେ ପାଳନ କରାଯାଉଛି, ଭୋଟରମାନଙ୍କୁ ଯେଉଁମାନେ ଆସୁଛନ୍ତି ପ୍ରଥମେ ସାନିଟାଇଜ୍ କରାଯାଉଛି, କିଭଳି ଜଣେ ମାଆଙ୍କୁ ଯେଉଁ ଆଶାକର୍ମୀ ରହିଛନ୍ତି ସେ ଗ୍ଲୋଭ୍ସ ପିନ୍ଧେଇ ଦେଉଛନ୍ତି, ମତଦାନ ପ୍ରକ୍ରିୟା ଯେମିତି ଇଭିଏମ୍କୁ ଟ୍ରସ୍ କରି ନିଶ୍ଚିତ ଭାବରେ ସଂକ୍ରମିତ ହେବାର ଆଶା ରହିଛି, ସେଥି ନିମନ୍ତେ ସେ ଗ୍ଲୋଭ୍ସ ପିନ୍ଧିବାକୁ କୌଣସି ସାନିଟାଇଜ୍ କରାଯାଇଛି, ସ୍ୱତନ୍ତ୍ର ଭାବରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସୁରକ୍ଷିତ ମତଦାନ ପ୍ରକ୍ରିୟା ଚାଲିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯେତିକି ଜିଲ୍ଲା ପ୍ରଶାସନ କରାଯାଇଛି। ଆମ ପାଖରେ ଆଉ ଜଣେ ମା ରହିଛନ୍ତି, ଆଜି କେତେ ଉତ୍ସାହିତ ଅଛନ୍ତି ଯେ ମତଦାନ ପ୍ରକ୍ରିୟା ନିଜକୁ ସାମିଲ କରୁଛନ୍ତି, ପୁଣି ଏକ ଉପନିର୍ବାଚନ କ'ଣ କହିବେ, ଆଜି କେତେ ଉତ୍ସାହିତ ଅଛନ୍ତି।
କେଉଁ ଭଳିଆ ପ୍ରାର୍ଥୀ ଚାହୁଁଛନ୍ତି? ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଏ ଯେଉଁ ପୁଣି ଏକ ଉପନିର୍ବାଚନକୁ ସାମ୍ନା କରୁଛନ୍ତି ଏବଂ ତା ସହିତ ଯିଏ ଅଞ୍ଚଳ ପାଇଁ କାମ କରିବ ସେହିଭଳି ଗୋଟେ ମନ ପସନ୍ଦ ପ୍ରାର୍ଥୀ ବାଛିବା ପାଇଁ ସମସ୍ତେ ଯୁଗ ସଂକଳ୍ପ ନେଇକି ଆସୁଛନ୍ତି ଏବଂ ଯାହା ଆମେ ଦେଖୁଛୁ ନିଶ୍ଚିତ ଭାବରେ ସବୁ ବୁଥରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ପ୍ରକ୍ରିୟା ଚାଲିଛି। ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟମାନେ ରହିଛନ୍ତି, କିଭଳି ଭାବରେ ତାଙ୍କ ଅଞ୍ଚଳର ଲୋକମାନେ ଆସିବେ, ସୁରକ୍ଷିତ ଭାବରେ ଭୋଟ୍ ଦେବେ। ଏବଂ ପ୍ରିଜାଇଡିଂ ଅଫିସର ମୁଁ ଯାହା କହୁଥିଲି, ସୁରକ୍ଷିତ ମତଦାନ ପାଇଁ ଯାହା ପ୍ରଶାସନିକ ବିଧି ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିକରି କାର୍ଯ୍ୟକ୍ରମ ଚାଲିଛି ଏବଂ ଯେପରି 5 ପର୍ଯ୍ୟନ୍ତ ଚାଲିବ ଏବଂ 5 6 ଯେଉଁ ଘଣ୍ଟାଟେ ରହିଲା ସେଥିପାଇଁ ଯେଉଁ କୋଭିଡ଼ ସଂକ୍ରମିତ ଅଛି ତାଙ୍କ ପାଇଁ ମଧ୍ୟ ଯେତେବେଳେ ମତଦାନ ପ୍ରକ୍ରିୟା ଚାଲିବ ତାକୁ ମଧ୍ୟ ସୁରକ୍ଷିତ ଭାବରେ କେମିତି କରାଯିବ, ପିପି କିଟ୍ ପିନ୍ଧିବେ ଏବଂ ତା ସହିତ ଯେଉଁ ସାନିଟାଇଜର ଫେସ୍ ସିଲ୍ଡ ପିନ୍ଧିବେ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ଯେଉଁ ପୋଲିଂ ଅଧିକାରୀ ମଧ୍ୟ ସେମାନେ ମଧ୍ୟ ସଚେତନ ରହିକି ସାଧାରଣ ଲୋକଙ୍କୁ କିଭଳି ଭାବେ ସୁରକ୍ଷିତ ମତଦାନ ପ୍ରକ୍ରିୟା ଚାଲୁ ରହିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଜୟ ଶ୍ରୀ ଆଦର୍ଶ ବୁଥ ମାନସ କାନୁ ଯେ ଅର୍ଗ ଥିଲି।